ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରାଧା ମଦନ ମୋହନ ଗୋଡ଼ିଆ ମଠ ପରିବାର ତରଫରୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ବାହାନଗା ବ୍ଲକ ଖନ୍ତାପଡ଼ା ଗ୍ରାମରେ ଥିବା ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପରିବାର ତରଫରୁ ସୋମବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଥିଲା। ମଠ ପରିଚାଳକ ନୀଳମଣି ମହାରାଜ ଏବଂ ଖନ୍ତାପଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ପବିତ୍ର ଦିବସଟି ପାଳିତ ହୋଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପ୍ରତିଭାମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଭା ଅଂଶଗ୍ରହଣ କରିଥିଲେ। ପ୍ରଥମେ ସନ୍ଧ୍ୟା 7 ଘଟିକା ସମୟରେ ମଙ୍ଗଳ ଆରତୀ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମ ବିତେନ ଦାସ ପରିଚାଳନା କରିଥିଲେ। ଏ ଅବସରରେ ରାଣୀପାଟଣାରେ ଥିବା ମୁକବଧିର ଆଶ୍ରମର ଦୃଷ୍ଟିବାଧିତ ଗାୟକ ଗୌରାଙ୍ଗ ପାତ୍ର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ 3 ଜଣ ଜର୍ଜ ଧ୍ରୁବ ନାରାୟଣ ପଣ୍ଡା, ରଞ୍ଜନ କୁମାର ପାଣିଗ୍ରାହୀ ଏବଂ ଶିବାନୀ ଦାସ ମଧ୍ୟ ଉପସ୍ଥିତ ରହି ପ୍ରତିଭାମାନଙ୍କ ସଙ୍ଗୀତ ନୃତ୍ୟକୁ ପର୍ଯ୍ୟବେକ୍ଷଣ କରିଥିଲେ। ପରିଶେଷରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଭାଙ୍କୁ ଆକର୍ଷଣ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜି ନୀତିକାନ୍ତି ଅନୁଯାୟୀ ମଠ ପରିସରରେ ନନ୍ଦ ଉତ୍ସବ ପାଳିତ ହୋଇଥିଲା। ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପରିବାର ତରଫରୁ 2000 ଊର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖନ୍ତାପଡ଼ା ଅଞ୍ଚଳର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।